ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ବଢ଼ିଲା ଚାଷୀଙ୍କ ଚିନ୍ତା ପୁଣି ଆସୁଛି ପଶ୍ଚିମା ଝଡ଼ ରାଜ୍ୟରେ ଫେବୃୟାରୀ ତିନିରୁ ବର୍ଷା ସମ୍ଭାବନା ଆସନ୍ତାକାଲିଠାରୁ ସଂସଦରେ ଆରମ୍ଭ ବଜେଟ୍ ଅଧିବେଶନ ସଂସଦରେ ଉଭୟ ଗୃହରେ ମିଳିତ ଅଧିବେଶନର ଉଦ୍ବୋଧନ ଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୁଇହଜାର ବାଇଶରେ ପ୍ରଥମ ମନ୍ କି ବାତ୍ ସମ୍ବୋଧନରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଚଳିତ ବର୍ଷ ଆଜାଦିକା ଅମୃତ ମହୋତ୍ସବ ପାଳନ କରୁଛି ଏବଂ ଅନେକ ଲୋକ ତାଙ୍କୁ ଚିଠି ଲେଖିଛନ୍ତି ଯେ ଆମର ଯବାନ ଜ୍ୟୋତି ଭାରତର ଶହୀଦ୍ମାନଙ୍କ ଆଭ୍ୟନ୍ତରୀଣ ଅଗ୍ନି ଭାବରେ ଛିଡ଼ା ହୋଇଛନ୍ତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ ସିପିପି ୱାନ୍ରେ ପ୍ଲେଟ୍ ଖସି ଜଣେ ମୃତ ଓ ଜଣେ ଗୁରୁତର ଶିଶୁକନ୍ୟା ବିକ୍ରି ଅଭିଯୋଗରେ ଅଙ୍ଗନୱାଡ଼ି କର୍ମୀଙ୍କ ସମେତ ପାଞ୍ଚ ଜଣଙ୍କୁ ଗିରଫ କଲା ପୁଲିସ୍ ଯାଜପୁର ବୁଲିବାଈ ଆପ୍ରେ ନିର୍ମାତା ନିରଜଙ୍କ ଜାମିନ୍ ଆବେଦନକୁ ଖାରଜ କଲା ଦିଲ୍ଲୀ କୋର୍ଟ ଦଶମ ଓ ଦ୍ୱାଦଶ ଶ୍ରେଣୀ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସହାୟକ ଲେଖାଳି ଓ ଅତିରିକ୍ତ କୋଡ଼ିଏ ମିନିଟ୍ ପର୍ଯ୍ୟନ୍ତ ମିଳିବ ସୁଯୋଗ ଫେବୃୟାରୀରେ କୋହଳ ହେବ କଟକଣା ସରସ୍ୱତୀ ପୂଜା ପରେ ସ୍କୁଲ୍ ଖୋଲିବ ଦୁଇଦିନ ମଧ୍ୟରେ ଆସିବ ନୂଆ ଗାଇଡ୍ଲାଇନ୍ସ ଲିଙ୍ଗରାଜଙ୍କ ଜମିରେ ଘରୋଇ ସଂସ୍ଥାର ନିର୍ମାଣ କାର୍ଯ୍ୟ କଣ୍ଟେନର୍ ସିଜ୍ ସହ ଜମି ଉପରେ ଲାଗିଲା ନୋଟିସ୍ ନିର୍ବାଚନ ପୂର୍ବରୁ ଭୋଟ୍ ବର୍ଜନର ଚେତାବନୀ ଦେଲେ ଗ୍ରାମବାସୀ ପ୍ରାର୍ଥୀମାନଙ୍କୁ ଗାଁ ଭିତରକୁ ପୂରାଇ ଦେଉନାହାନ୍ତି ଲୋକେ କେଉଁଛର पुणे आतंक खेळलेले कळा पल्सर लुटेरा महिला ठरु पेले नग टाऊ सुना भद्रक दिल्ली दरबार स्थान स्थानपलेले नुपडा जिल्हा भेलागाव स्वाधीनता संग्रामी जगदीश प्रसाद जोशी रायपूरने निर्माण होव अमर जवान ज्युती फेब्रुरी रे भूमिपूजन राहुल गांधी छत्तीसगड मुख्यमंत्री भूपेश बाघेल बिजेपिरे मिशिले मौलाना तौकेर रजा खान को बहु निदा खान तीन तलाक तलाख कुने मो मोदीले खोला समर्थन ହାରିବ କରୋନା ଜିତିବ ଭାରତ ଦେଶରେ ପଚସ୍ତରୀ ପରସେଣ୍ଟରୁ ଅଧିକ ବୟସ୍କ ନେଲେଣି ସମ୍ପୂର୍ଣ୍ଣ ଟିକାକରଣ ଦଶମ ପାସ୍ କରିଥିଲେ ଆପଣ କରିପାରିବେ ଆବେଦନ ଭାରତୀୟ ପଶୁପାଳନ ନିଗମରେ ସାତ ହଜାର ଆଠଶହ ପଇଁତିରିଶ ପଦବୀ ଖାଲି ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଘେରି ରହିଛନ୍ତି କୋଡ଼ିଏ ହଜାରରୁ ଅଧିକ ଟ୍ରକ୍ ଡ୍ରାଇଭର ବାସଭବନ ଛାଡ଼ି ଗୁପ୍ତ ସ୍ଥାନରେ ସ୍ଥାନାନ୍ତରିତ ହେଲେ କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟୁଡୁ ଟିକାକରଣକୁ ନେଇ ମତାନ୍ତର ଭାରତୀୟ ନୌସେନା ସର୍ଟ ସର୍ଭିସ୍ କମିଶନ୍ କାର୍ଯ୍ୟବାହିନୀ ଆଇଟି ଶାଖା ଏସ୍ଏସ୍ଆଇ ଅଧିକାରୀ ନିଯୁକ୍ତି ବିଷୟରେ ବିଜ୍ଞାପ୍ତ ପ୍ରକାଶ କରାଯାଇଛି ଏଣିକି ସମସ୍ତ ପରିଚୟପତ୍ର ପାଇଁ ହେବ ଗୋଟିଏ ୟୁନିକ୍ ଡିଜିଟାଲ୍ ଆଇଟି ଆଇଟି ମନ୍ତ୍ରଣାଳୟର ନୂଆ ଯୋଜନା ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି ରୁଷିଆ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଆମେରିକାରେ ପ୍ରବଳ ବରଫ ଝଡ଼ ଜାରି ହେଲା ବୋମା ସାଇକ୍ଲୋନ୍ ଆଲର୍ଟ ତୃତୀୟ ସନ୍ତାନ ପ୍ରସବ କଲେ ମିଳିବ ଏଗାର ଲକ୍ଷ ଟଙ୍କା ଚାଇନା ଆଣିଲା ନୂଆ ନିୟମ ଜନସଂଖ୍ୟାକୁ ବଢ଼େଇବା ପାଇଁ ଦ୍ରାବିଡ଼ିଙ୍କ ରାସ୍ତାରେ ଭିଭିଏସ୍ ଲକ୍ଷ୍ମଣ କୋହଲି ଓ ପୃଥିବୀଙ୍କ ରେକର୍ଡ଼ ଉପରେ ଜଶ୍ଙ୍କ ନଜର ଅଣ୍ଡର ନାଇଣ୍ଟିନ୍ ବିଶ୍ୱକପ୍ରେ ଭାରତ ଫାଇନାଲ୍ରେ